ଇଏ ଦିଦି ଆଉ ହସି ହବ ନାହିଁ, ହସି ହସି ମୋର ଖସିଗଲାଣି, ଖସିଗଲା ପରେ ଦିଦି ଦବି ବି ଗଲାଣି, କ'ଣ ମୋ କଣ୍ଠସ୍ୱର ଦବିଗଲାଣି। ଏ ଦିଦି ତମେ ଯେମିତି ମୋତେ ସାହିତ୍ୟ ଶିଖଉଛ ନା, ମୋ ବା ଯଦି ଜାଣିବ ଏକା ଥରକରେ ମୋ ହୋସ ଉଡ଼େଇ ଦବ। ତମ ବାପାଙ୍କୁ ଯଦି ଏତେ ଡର ଦିଦି, ପ୍ଲିଜ ପ୍ଲିଜ ତମେ ସବୁ କଥା କୁହ, ଯିବା କଥା କୁହ ନା, ମୁଁ ସତ କହୁଛି ଦିଦି, ତମେ ଯଦି ଏ ଘର ଛାଡ଼ିକି ଚାଲିଯିବ ନା ମୁଁ ବାବାଜୀ ମୁଁ ଯିବି କାହିଁକି ନା ତମ ବାବାଜୀ ହବ କାହିଁକି। ମୁଁ ଜାଣେ ପରା ମତେ ଛାଡ଼ିକି ତମେ ଜମା ଯିବନି। ଏ ଦିଦି ମୁଁ ବା ଶୁଣୁଥିଲି ତମର କୁଆଡ଼େ ବଦଳି ହେଇଯାଇଥିଲା କାଇଁ ନାଇଁ ତ। ଏ ଦିଦି ମୁଁ ତମକୁ ଗୋଟେ କଥା କହନ୍ତି ଯେ, କିନ୍ତୁ ମତେ ଲାଜ ମାରୁଛି। କହୁନ ଲାଜ କରିବାର କ'ଣ ଅଛି। ତମେ ଯୋଉଦିନଠାରୁ ଆମ ଘରେ ଆସିକି ରହିଲଣି ମୁଁ ପୁରା ସେଇଦିନଠାରୁ ତମକୁ ମନେ ମନେ ଭାରି ଭଲ ପାଉଛି। ଆରେ ହସୁଛ କ'ଣ ମ ଏଇ କଥା? ଏ ମୁଁ ବି ତମକୁ କହିବି କହିବି ବୋଲି ଭାବୁଛି। ଆଚ୍ଛା ହେଲେ ତମ ବାପା ଏ ମାରେ ଗୁଲି ସେ ବାପାକୁ ବେ, ସେଟା ବୁଢା ହେଲାଣି, ସେଟା କ'ଣ କରିବ, ସିଏ କ'ଣ ଫିଲ୍ଡରେ ବ୍ୟାଟ୍ ଧରିପାରିବ। ଦିଦି ମୁଁ ସତ କଥା କହୁଛି, ମୁଁ ସତ କଥା କହୁଛି, ମୋ ବ୍ୟାଟ୍ ଉଠିବ ତ ପଡ଼ିଆରେ ଘାସ ରଖିବନି। ହେଇତି ମୋ ନାଁ ହେଉଛି ଟାଙ୍ଗ, ମୋ ବାପାକୁ ଦେଖେଇବି ଚେଙ୍ଗ, ତମ ନାଁ ଅଙ୍କି, ମୋ ବାପାକୁ ଦବ ଏକାଥରେ ଫୁଙ୍କି, ତାପରେ ମୋ ବାପା ଗିଳି ପକେଇବ ଢିଙ୍କି। ହେଇଟି ତମେ ଜାଣିଛ କ'ଣଟା, ତମେ ଘରେ ନଥିଲା ବେଳେ ତମ ବାପା କ'ଣ କହିବେ କହିବ ବୋଲି ତିନି ଚାରି ଥର ସେ ଘର ଭିତରୁ ମତେ ଡାକିଲେ। ଚଣ୍ଡାଳ ବୁଢ଼ା କ'ଣ କଲା ରେ। ଏ ଦିଦି ମୋ ବାପାଟା ଜମା ଭଲ ଲୋକ ନୁହଁ, ସେଟା ଫୁଲ ଲୁଙ୍ଗୁଡ଼ା ଦୋଷ ଅଛି, ଜମା ତା ପାଖକୁ ଯିବ ନାହିଁ, ସୁଯୋଗ ପାଇଲେ ଜମା ଛାଡ଼ିବ ନାହିଁ, କେତେବେଳେ କ'ଣ ନାହିଁ କ'ଣ କରିଦବ। ମୁଁ ବି ପବନ ପୁଅ ଝିଅ ଅଙ୍କି, ମୋ ଭାଇ ତମ ବାପାଙ୍କୁ ଦେବି ଫୁଙ୍କି। ବା